बीजेपी विधायक जयनारायण मिश्र बड़ बयान कहले बीजेडी आयुष बहुत कम एवं बीजेडी सालाइन और आईसीयू रे अच्छी दल जेहेतु भांगी जाइछि ताकु बंचाइबा को प्रयास करुछंती अतुल बाबू लीज रे चलिछि बीजेडी केते बेले प्यारी तो केते बेले पांड्यान लीज नेउछंती दल रे कोनोसी कर्मी को कथा रहिलानी एतेस सरकारी अधिकारी को बदली और पोस्टिंग प्रसंग रे रखिछंती प्रतिक्रिया बीजेडी समय रे तो दल नथिला जनप्रतिनिधि मानक द्वारा किछि होनथिला एबे सेमाने ईर्ष्या करुछंती ସେମାନେ କଂଗ୍ରେସ ସାହେବ ମିଶିକି କରନ୍ତୁ ଆମକୁ କିଛି କହିବାର ନାହିଁ ସେ ପାର୍ଟିଟା ରହିଲେ ତ କରିବେ ସେ ପାର୍ଟିଟା ବିଜେଡ଼ି ପାର୍ଟିର ଆୟୁଷ ବହୁତ କମ୍ ବିଜେଡ଼ି ପାର୍ଟିର ଯେତେବେଳେ ଆୟୁଷଟା କମ୍ ସେ କେତେ ଦିନ ବଞ୍ଚିବ ଏବେ ତ ସେଲାଇନ୍ରେ ଅଛି କି ଆଇସିୟୁରେ ଅଛି ତ ସେ ବଞ୍ଚିବ ପୁଣି ଥରେ ଆଗକୁ ବଢ଼ିବ ପୁଣି ଥରେ ସରକାର କରିବ ଏଇଟା ସ୍ୱପ୍ନ ଦେଖିବା ପାଇଁ କାହାକୁ ମନା ନାହିଁ ନିଜ ଦଳକୁ ବଞ୍ଚାଇବା ପାଇଁ ଦଳ ଭାଙ୍ଗି ଭାଙ୍ଗି ଖଣ୍ଡ ଖଣ୍ଡ ହେଇଯିବା ପାଇଁ ବସିଛି ତାକୁ ବଞ୍ଚାଇବା ପାଇଁ ସେମିତି କହୁଛନ୍ତି ଆଉ ନେତୃତ୍ୱ କାହିଁ ପାର୍ଟିରେ ଯେଉଁ 24 ବର୍ଷ ପାର୍ଟି ରହିଲା ସେଥିରେ ତ ସେମାନେ ପାଣ୍ଡିଆନକୁ ଲିଜ୍ ଦେଇଦେଲେ ପାଣ୍ଡିଆନ କେତେବେଳେ ପ୍ୟାରୀ ମହାପାତ୍ରକୁ ଲିଜ୍ ଦେଲେ କେତେବେଳେ ଅନ୍ୟ କାହାକୁ ଲିଜ୍ ଦେଲେ କେତେବେଳେ ପାଣ୍ଡିଆନକୁ ଲିଜ୍ ଦେଲେ କୌଣସି କର୍ମୀ ଫର୍ମିର କିଛି କଥା ରହିଲା ନାହିଁ ଏଦେଶ ସରକାରୀ ଅଧିକାରୀଙ୍କ ବଦଳି ଓ ପୋଷ୍ଟିଂ ପ୍ରସଙ୍ଗରେ ବି ରଖିଛନ୍ତି ପ୍ରତିକ୍ରିୟା ବିଜେଡି ସମୟରେ ଦଳ ନଥିଲା ଜନପ୍ରତିନିଧିମାନଙ୍କ ଦ୍ୱାରା କିଛି ହେଉନଥିଲା ଏବେ ସେମାନେ ଈର୍ଷା କରୁଛନ୍ତି ଯେ ନେତାଙ୍କ ଗୁରୁତ୍ୱ ବଢ଼ିଛି ଜାନକୀ ବାବୁଙ୍କ ସମୟରୁ ଅଫିସରଙ୍କ ନିଜ ପାଖରେ ରଖିବାକୁ ଚାପ ପଡ଼ୁଥିଲା ସୁପ୍ରିମକୋର୍ଟ କହିଛନ୍ତି ପ୍ରତ୍ୟେକ ବିଧାୟକ ଓ ସାଂସଦଙ୍କ ଅଧିକାର ଅଛି ଭଲ ଅଫିସରଙ୍କୁ ତାଙ୍କ ନିର୍ବାଚନ ମଣ୍ଡଳୀକୁ ନେବା ପାଇଁ ଦକ୍ଷ ଅଫିସରମାନଙ୍କୁ ନିଜ ପାଖରେ ରଖିବାକୁ କିଏ ନ ଚାହେଁ ଆମେ ବି ସେଭଳି ଅଫିସରଙ୍କୁ ଖୋଜୁ ବୋଲି ସେ କହିଛନ୍ତି ଆମର ପଲିଟିକାଲ ଲୋକ କିଏ ଚାପ ପକାଉଥିବ ମୁଁ ଜାଣିନାହିଁ ସବୁବେଳେ ଅଫିସରମାନେ ସୁବିଧା ଜାଗାରେ ରହିବା ପାଇଁ ଚାହାନ୍ତି ଆଉ ସରକାର ନିଷ୍ପତ୍ତି ନେବା କଥା କିଏ କେଉଁ ଜାଗାରେ ରହିବ ବିଜେପି ନେତାମାନେ କିଏ କହୁଛି ଏଇଟା ତାଙ୍କର ସମୟରେ ତ ପାର୍ଟି ପୁଟି ନଥିଲା କି ପ୍ରତିନିଧିମାନଙ୍କ ଦ୍ୱାରା କିଛି ହେଉନଥିଲା ତ ଏବେ ତାଙ୍କୁ ଈର୍ଷାଜନିତ ଲାଗୁଥିବ ମୁଁ ସେଇଟା କହିପାରିବିନି ହୁଏ ସବୁ ଜାନକୀ ସମୟରେ ହେଉନଥିଲା ନା କେଉଁ ସମୟରେ ହେଉନଥିଲା ସୁପ୍ରିମକୋର୍ଟ ବି କହିଦେଲା ପରା ପ୍ରତ୍ୟେକ ବିଧାୟକ ଏବଂ ସାଂସଦଙ୍କର ଅଧିକାର ଅଛି ଭଲ ଅଫିସରକୁ ତାଙ୍କ ନିର୍ବାଚନ ମଣ୍ଡଳୀକୁ ନେବା ପାଇଁ ଏବେ ମୁଁ କ'ଣ ଚାହିଁବିନି ଯେ ଗୋଟେ ଅନେଷ୍ଟ ଲୋକଟେ ମୋ କନଷ୍ଟିଚୁଏନ୍ସିକୁ ଯାଉ ଏଇଟା ଏଥିରେ ଭାବିବାର କ'ଣ ଅଛି जदि आपणक आम भिडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।